ପଣ୍ଡିତ ମାନଙ୍କର ଏକି ଦୋଷା କୁହାଯାଏ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏଠି ପଣ୍ଡିତ ମାନେ କି ଦୋଷ କରିଛନ୍ତି ଖୋଦ ସେମାନେ ରାଜରାସ୍ତାରେ ଦଣ୍ଡ ଭୋଗୁଛନ୍ତି। ଦଣ୍ଡ ଭୋଗୁଥିବା ଲୋକମାନେ ସ୍କୁଲର ଛାତ୍ର ନୁହନ୍ତି। ଛାତ୍ର ଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଯୋଗ୍ୟତା ହାସଲ କରିଥିବା ଶିକ୍ଷକ ଶିକ୍ଷୟତ୍ରୀମାନେ ଦୁଇ ହାତରେ ଦୁଇ କାନ ଧରିଛନ୍ତି। ରାଜଧାନୀର ରାଜରାସ୍ତାରେ ସ୍କୁଲର ଛାତ୍ର ଭୁଲ କଲା ଭଳି ଦଣ୍ଡ ଭୋଗୁଛନ୍ତି ଆଉ କହୁଛନ୍ତି ପଣ୍ଡିତ ହୋଇଥିବା କାରଣରୁ ଆମେ ପ୍ରାୟଶ୍ଚିତ କରୁଛୁ। ଏବେ ଆଜ୍ଞା ଆମର ଗୋଟିଏ ମୁଖ୍ୟ ଦାବି ରହିଛି କି ଏତେ ବର୍ଷ ପରେ ଯେହେତୁ ପୋଷ୍ଟ ବାହାରିଛି ଆଉ ଏତେ କମ୍ ପୋଷ୍ଟ ବାହାରିଛି ତେଣୁକରି ଆମର ଯେତେ ପିଲା ବି ସଂସ୍କୃତ ସମସ୍ତ ଓ ଷ୍ଟେଡିୟମ୍ ସିବିଟି ଉତ୍ତୀର୍ଣ୍ଣ ପାସ୍ କରିଛନ୍ତି ତାକୁ ଆଜ୍ଞା ସମସ୍ତଙ୍କୁ ଉଚ୍ଚ ବିଦ୍ୟାଳୟରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏଇଟା ଆମର ପ୍ରମୁଖ ଦାବି। ସଂସ୍କୃତ ଭାରତର ବହୁ ପୁରାତନ ଭାଷା। ଭାରତର ସଂସ୍କୃତି ଐତିହ୍ୟ ପରମ୍ପରା ସବୁର ମୂଳ ଗ୍ରନ୍ଥ ସଂସ୍କୃତ ଭାଷାରେ ଲେଖା। ବେଦ ଉପନିଷେଦ ଗୀତା ରାମାୟଣ ମହାଭାରତ ସବୁର ଆରମ୍ଭ ସଂସ୍କୃତ ଭାଷାରେ। କଳିଙ୍ଗର ସମ୍ପର୍କ ମହାଭାରତ ରାମାୟଣ କାଳରୁ ବି ରହିଆସିଛି। ଓଡ଼ିଶାରେ ପ୍ରାଗ ଐତିହାସିକ କାଳର ଘଟଣାକ୍ରମକୁ ପଶିବାକୁ ଗଲେ ସଂସ୍କୃତର ରହିଛି ଗୁରୁତ୍ୱ। ଆଜି ବିଶ୍ୱର ବଡ଼ ବଡ଼ ଦେଶ ସଂସ୍କୃତକୁ ଆପଣେଇଲେଣି। ଯୋଗ ଆୟୁର୍ବେଦ ଭାରତୀୟ ସଂସ୍କୃତି ଓ ପରମ୍ପରା ବିଶ୍ୱର ବିକାଶର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଭାରତୀୟ ସଂସ୍କୃତିର ମୂଳକେନ୍ଦ୍ର ଓଡ଼ିଶାର ପିଲାମାନେ ସଂସ୍କୃତ ଶିକ୍ଷା ପାଇବେ ନାହିଁ। ଯେଉଁ ଆମର ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ସାରା ଓଡ଼ିଶାରେ ନାରା ଦେଉଛନ୍ତି କି ଆମର ଶିକ୍ଷାର ବିକାଶ ଆମେ କରୁଛୁ, 5T ଅଣ୍ଡରରେ ସମସ୍ତ ସ୍କୁଲଗୁଡ଼ିକୁ ରୂପାନ୍ତରଣ କରୁଛୁ, ଇଏ ଆଜ୍ଞା ରୂପାନ୍ତରଣ ଚିତ୍ର, ଇଏ ହେଉଛି ଆଜ୍ଞା ଶିକ୍ଷାର ବିକାଶର ନଗ୍ନ ଚିତ୍ର, ଯେଉଁଥିରେ କି ଆଜି ଶିଶୁ ଦିବସ ଭଳି ଦିନରେ ଆମେ ଆଜ୍ଞା ଛଅ ଦିନ ଧରି ଆପଣମାନେ ଦେଖୁଛନ୍ତି କେମିତି ବର୍ଷା ଶୀତ କାକରରେ ଆମ ପିଲାମାନେ ଆଜି ରାଜରାସ୍ତାରେ ନ ଖାଇ ନ ପିଇ ଏଠି ଭିକ ମାଗୁଛନ୍ତି ଆଣ୍ଟେଇକିରି। ପିଲାଙ୍କୁ ସଂସ୍କୃତ ଶିଖାଇବା ଓ ସଂସ୍କୃତ ଆଗ୍ରହ ଜନ୍ମାଇବା ପାଇଁ ଯେଉଁମାନଙ୍କର ପ୍ରମୁଖ ଭୂମିକା ସେହିମାନେ ଯଦି ଅବହେଳିତ ହେବେ ତେବେ ଓଡ଼ିଶା ବିଶ୍ୱର ପ୍ରଗତି ସହ ତାଳ ଦେଇ ଆଗକୁ ଯିବ କେମିତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁମନଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।